ଧାନ ବିକ୍ରି ପାଇଁ ଜୋର ଧରିଲା ଦାବି। ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ତରଫରୁ ଧାନ ବିକ୍ରି ସମସ୍ୟାକୁ ନେଇ ଛଅ ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ଆରଡିସିଙ୍କୁ ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ଅଭାବରୁ ଧାନ କ୍ରୟ ବ୍ୟବସ୍ଥାରେ ଚାଷୀମାନେ ନାହିଁ ନଥିବା କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସମୟରେ ସରକାର ଧାନ କ୍ରୟ ବ୍ୟବସ୍ଥା ଉପରେ ପଦକ୍ଷେପ ନେଇଥିଲେ ମଧ୍ୟ ମିଲର ଏବଂ ସରକାରୀ ଅଫିସରମାନଙ୍କର ମଧୁଚନ୍ଦ୍ରିକାରେ ଚାଷୀମାନେ ତଳିତଳାନ୍ତ ହେବା ସହ ଲକ୍ଷାଧିକ ଟଙ୍କାର କ୍ଷତି ସହୁଛନ୍ତି ଓ ହଇରାଣ ହରକତ ମଧ୍ୟ ହେଉଛନ୍ତି। ଉଦ୍ଦେଶ୍ୟମୂଳକ ଭାବରେ ଚାଷୀର ଧାନକୁ ଠିକ୍ ସମୟ ଅବଧି ମଧ୍ୟରେ ବିକ୍ରି କରାଇ ନ ଦେବା ପରେ ଉକ୍ତ ଧାନକୁ ଚାଷୀଙ୍କଠୁ 500 ରୁ 1000 ଟଙ୍କା କ୍ୱିଣ୍ଟାଲରେ ବେପାରୀ ମିଲର କିଣୁଛନ୍ତି। ଏହି ପ୍ରଚଳିତ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ସହ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଚାଷୀମାନେ ଦାବି କରିଛନ୍ତି। ଜିଲ୍ଲା କୃଷକ ସଂଗଠନ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ଦାବି ଉତ୍ଥାପନ କରିକରି କଲେକ୍ଟରଙ୍କ ପାଖରେ ନିବେଦନ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ବି ଜିନିଷର ସମାଧାନ ନାହିଁ ହୋଇପାରି। ସେଥିଲାଗି ଆମେ ଆଜି ଆରଡିସିଙ୍କୁ କଲେକ୍ଟରଙ୍କ ଜରିଆରେ ଗୋଟେ ଛଅ ଦଫା ସମ୍ବଳିତ ଦାବିପତ୍ର ଦେଇଛୁ, ଏବଂ ସେ ଛଅ ଦଫା ଦାବି ଯଦି ଆମର ମାସେ ଭିତରେ ସରକାର କିଛି ବିଚାର ନାଇଁ କରୁଛନ୍, ମାସେ ପରେ କୃଷକ ସଂଗଠନ ଚାଷୀମାନଙ୍କର ଲାଗି ଦୁର୍ବାର ଆନ୍ଦୋଳନ କରିବା, ଆର୍ ଯେନ୍ ଆନ୍ଦୋଳନ କି ସରକାର ଅତିଷ୍ଠ ହେବେ ଏବଂ ବାଧ୍ୟ ହେବେ ଚାଷୀ ସମସ୍ୟାର ସମାଧାନ କରିବାର ଲାଗି।